ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ପାରିବାରିକ ବିବାଦ ମାମଲା ଆଜି ପ୍ରେସମିଟ୍ କରି ଅଧିକ ଖୁଲାସା କରିପାରନ୍ତି ପତ୍ନୀ ଶ୍ରିୟା। ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ଶ୍ରିୟା। କହିଛନ୍ତି ନିର୍ଯାତନା ଅତ୍ୟଧିକ ହେବାରୁ ଥାନାକୁ ଗଲି। ଗତ ପାଞ୍ଚ ବର୍ଷ ହେଲା ସେ ମୋତେ ମେଣ୍ଟାଲି ଫିଜିକାଲି ଟର୍ଚର କରୁଥିଲେ। ଝିଅ ଜନ୍ମ ହେବା ପରଠାରୁ ନିୟମିତ ନିର୍ଯାତନା ଦେଉଥିଲେ। ଧର୍ମ ପରିବର୍ତ୍ତନ ପାଇଁ ମୋତେ ବାଧ୍ୟ କରୁଥିଲେ। ମୋ ସ୍ୱାମୀ ସେଲିବ୍ରିଟି, ତେଣୁ ମୁଁ ଚାହୁଁଥିଲି ତାଙ୍କ ନାଁ ନ ପଡ଼ୁ, କିନ୍ତୁ ନିର୍ଯାତନା ଅତ୍ୟଧିକ ହେବାରୁ ବାଧ୍ୟ ହୋଇ ଥାନାକୁ ଗଲି। ମୁଁ ଯେବେ ତାଙ୍କୁ ମଦ ପିଇବାକୁ ବାରଣ କରେ ସେ ପିଟନ୍ତି। ତାଙ୍କ ପରିବାର ଲୋକେ ମୋତେ ସିନ୍ଦୁର ଲଗାଇବାକୁ ଦିଅନ୍ତିନି, ବିନ୍ଦି ଲଗାଇବାକୁ ଦିଅନ୍ତିନି, ମୁଁ ଅଳତା ଟିକେ ବି ଲଗାଇ ପାରିନି। ଠାକୁରଙ୍କ ଭୋଗ ଟିକେ ଖାଇଲେ ପାପ ବୋଲି କୁହନ୍ତି। ତାଙ୍କ ମା ଏବଂ ଘର ଲୋକ ବିଶେଷ କରି ଏଭଳି କୁହନ୍ତି। ଶାଶୁ ମୋ ବିରୁଦ୍ଧରେ ଆଣିଥିବା ସବୁ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ଶ୍ରିୟା। ଜଣେ ଥାର୍ଡ ପର୍ସନ୍ ପାଇଁ ମୋତେ ଘରୁ ତଡ଼ିଦେଲେ, ମୋ ବାପା ମାଙ୍କୁ ଗାଳିଗୁଲଜ କରି ଘରୁ ବାହାର କରିଦେଲେ। ଗତ ଛଅ ମାସ ହେଲା ମୁଁ ସେଠି ରହୁନଥିଲି। ତାଙ୍କ ମା ଆମ ପରିବାର ନାଁରେ ମିଥ୍ୟା ଆରୋପ ଲଗାଇଲେ। ଥାନାରେ ଦେଖା ହେଲେ ମୁଁ ତାଙ୍କ ମାଙ୍କୁ ଏସବୁ କଥା ପଚାରିବି। କମ୍ପ୍ରମାଇଜ୍ ପ୍ରସଙ୍ଗରେ ଶ୍ରିୟା କହିଛନ୍ତି ଆମେ ରାଜି ଅଛୁ, ତେବେ କମ୍ପ୍ରମାଇଜ୍ କଥାଟା ଖାଲି ମିଡିଆରେ କହିଦେଲେ ହେବନି। କମ୍ପ୍ରମାଇଜ୍ ପାଇଁ ସେପଟୁ ବି ସେତିକି ହାତ ବଢ଼ିବା ଦରକାର। ମୁଁ ସେଠାରେ ସେଫ୍ଟି ଫିଲ୍ କରୁନି, ଝିଅକୁ ବି ପିଟାପିଟି କରିଛନ୍ତି, ସ୍ତ୍ରୀର ମାନ୍ୟତା ଦେଇ ଫେରାଇ ନେଲେ, ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଶ୍ରିୟା ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ କଟକରୁ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏ ଓଲିଉଡ୍ ସିଙ୍ଗର ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ପାରିବାରିକ ବିବାଦ ମାମଲା ତ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି ଏବଂ ଅଭିଯୋଗର ନୂଆ ନୂଆ ଫର୍ଦ୍ଦ ଏଠାରେ ଯୋଡ଼ି ହେଉଛି ଏବଂ ଆଜି ଅଧିକ ଖୁଲାସା କରିବେ ଶ୍ରିୟା। ଏକଥା ସେ ଗତକାଲିଠୁ କହିଛନ୍ତି ଏବଂ କ'ଣ ସେ ପ୍ରକୃତରେ କହିପାରନ୍ତି, ଏହା ହ୍ୟୁମାନଙ୍କୁ ଅଧିକ ଅଡୁଆରେ ପକାଇପାରେ କି, କ'ଣ ଏମିତି ବଡ଼ ଖୁଲାସା ଶ୍ରିୟା କରିବେ? ଦେଖନ୍ତୁ, ବିବାଦ ଯେଉଁଦିନଠୁ ଆରମ୍ଭ ହେଲାଣି ହ୍ୟୁମାନଙ୍କ ପତ୍ନୀ ଶ୍ରିୟା ଏପର୍ଯ୍ୟନ୍ତ କିଛି କହିନଥିଲେ, କିନ୍ତୁ ଗତକାଲି ଯେଉଁଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ସାଂଘାତିକ ଅଭିଯୋଗ ସବୁ ହ୍ୟୁମାନଙ୍କ ବିରୁଦ୍ଧରେ ଆଣିଛନ୍ତି, ତାହା ନିଶ୍ଚିତ ଭାବେ ହ୍ୟୁମାନଙ୍କ ପାଇଁ ଅଡୁଆ ବଢ଼ିବ। ଏବଂ ଆଜି ସେ ଯେଉଁ ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ ମଧ୍ୟ କହିଛନ୍ତି ଅନେକ କିଛି ତଥ୍ୟ ଦେବି ଏବଂ ତଥ୍ୟ ପ୍ରମାଣ ସହିତ ମୁଁ ଉପସ୍ଥାପନ କରିବି। ଏବଂ ଯେଉଁ ବିବାଦ ଗୋଟିଏ ପ୍ରକାର ଆଶା କରାଯାଉଥିଲା କି ହୁଏତ ବିବାଦର ସମାଧାନ ହୋଇପାରେ ଏବଂ ଆପୋଷ ବୁଝାମଣା ହୋଇପାରେ, କିନ୍ତୁ ଏ ପରିସ୍ଥିତିରେ ଲାଗୁନାହିଁ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ଖୁବ୍ ଶୀଘ୍ର ହେବ। ଏବଂ ଯଦିଓ ହ୍ୟୁମାନ କହିସାରିଛନ୍ତି ଯେ ମୁଁ ଚାହୁଁଛି ଶ୍ରେୟା ମୋ ପାଖକୁ ଚାଲି ଆସନ୍ତୁ ଏବଂ ମୁଁ ତାଙ୍କୁ ଘରେ ରଖିବି, ଏ କଥା ମଧ୍ୟ କହୁଛନ୍ତି, କିନ୍ତୁ ଶ୍ରିୟା ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି। ଏବଂ ଗତକାଲି ଯେତେବେଳେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ବା ଫୋନ୍ ଯୋଗେ ଆମ ସହିତ କଥା ହୋଇଥିଲେ, ସେ ଏକଥା କହିଥିଲେ ଯେ ମୁଁ ସେଫ୍ଟି ଫିଲ୍ କରୁନାହିଁ ବା ମୁଁ ସେଫ୍ ଫିଲ୍ କରୁନାହିଁ, ମୁଁ ଘରକୁ ଯିବି। ଏବଂ କେବଳ ଗଣମାଧ୍ୟମରେ ହ୍ୟୁମାନ କହିଦେଲେ ମୁଁ ତାଙ୍କ ଘରକୁ ପଳେଇବି ନାହିଁ, ମୋତେ ଠିକ୍ ଭାବେ ପତ୍ନୀ ଭାବେ ଗ୍ରହଣ କରିବେ ଯଦି ତାପରେ ମୁଁ ଗ୍ରହଣ ତାଙ୍କର କଥାକୁ ଗ୍ରହଣ କରିବି ଏବଂ ତାଙ୍କ ଘରକୁ ଯିବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଫିଲ୍ କରୁନାହିଁ ସେ ପ୍ରକୃତରେ ମୋତେ ଚାହୁଁଛନ୍ତି ତାଙ୍କ ଘରକୁ ଯିବାକୁ। ଅନ୍ୟପଟେ ଧର୍ମ ପରିବର୍ତ୍ତନ କଥା ଯେଉଁ ବିବାଦ ଆସିଥିଲା ସେଥିରେ ମଧ୍ୟ କହିଛନ୍ତି ଶ୍ରେୟା ଯେ ହଁ, ସେ ବାରମ୍ବାର ମୋତେ ଚାପ ପକାଉଥିଲେ ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଥିଲେ, ସିନ୍ଦୁର ପିନ୍ଧେଇ ଦେଉନଥିଲେ, ବିନ୍ଦି ପିନ୍ଧେଇ ଦେଉନଥିଲେ, ଅଳିତା ପିନ୍ଧେଇ ଦେଉନଥିଲେ, ଏସବୁ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏସବୁ ବିବାଦ ବା ଏସବୁ ଆରୋପ ପରେ ଆମେ ହ୍ୟୁମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ହ୍ୟୁମାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଏକଥା ହ୍ୟୁମାନଙ୍କ ପକ୍ଷରୁ କୁହାଯାଇଛି ଯେ ଆଜି ପ୍ରେସମିଟ୍ରେ କ'ଣ କହୁଛନ୍ତି ଶ୍ରେୟା, ଏହା ପରେ ହୁଏତ ତାଙ୍କ ପରିବାର ଲୋକ ବା ହ୍ୟୁମାନ ପ୍ରତିକ୍ରିୟା ରଖିପାରନ୍ତି। ତେବେ ଏ ବିବାଦ ଆଗକୁ ଆହୁରି ବଢ଼ିବ ଏବଂ ହ୍ୟୁମାନଙ୍କ ପାଇଁ ଅଡୁଆ ବଢ଼ିପାରେ, ଯାହା ମୁଁ ପୂର୍ବରୁ କହୁଥିଲି। ଏବଂ ଯଦି ଶ୍ରିୟା ଏକ ଆଲୋଚନା ଭିତରେ ସମାଧାନ ନ ହୁଏ ଏବଂ ଶ୍ରେୟା ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ହୁଏତ ପୋଲିସ ସେ ଦିଗରେ ମଧ୍ୟ ମାମଲା ରୁଜୁ କରିପାରେ। ଏବଂ ଯେଉଁ ତଣ୍ଟି ଚିପି ତାଙ୍କୁ ହତ୍ୟା ଉଦ୍ୟମ କରାଯାଉଥିଲା, ଏ କଥାରେ ମଧ୍ୟ ଯେତେବେଳେ ହ୍ୟୁମାନ ଏବଂ ତାଙ୍କ ପରିବାର ଲୋକ କହିଥିଲେ, ଏ କଥା ସମ୍ପୂର୍ଣ୍ଣ ମିଛ। କିନ୍ତୁ ଗତକାଲି ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ହଁ, ମୋତେ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ ଏବଂ ବାରମ୍ବାର ପାଞ୍ଚ ବର୍ଷ ହେଲାଣି ମୋତେ ନିର୍ଯାତନା ଦେଉଥିଲେ ଏବଂ ନିର୍ଯାତନା ଯେତେବେଳେ ଅସହ୍ୟ ହେଲା ମୁଁ ଘର ଛାଡ଼ିଲି ଏବଂ ବାଧ୍ୟ ହୋଇ ଥାନାକୁ ଗଲି। କିନ୍ତୁ ଅନ୍ୟପଟେ ଯଦି ସୁପ୍ରିୟା ଦେଖିବେ, ଆମର ଗତକାଲି କିଛି ଭିଡ଼ିଓ ହସ୍ତଗତ ହୋଇଥିଲା ଏବଂ ସେ ଭିଡ଼ିଓରେ ଲାଗୁଥିଲା ଯେ ସବୁକିଛି ଠିକ୍ଠାକ୍ ଅଛି ଉଭୟଙ୍କ ଭିତରେ, କାହିଁକି ନା 2020 ମସିହାର ଏକ ଭିଡ଼ିଓ ଆମେ ଦେଖିଲୁ, ଉଭୟ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ତାଙ୍କର ବାର୍ଥଡେ ସେଲିବ୍ରେସନ କରାଯାଉଛି। ହ୍ୟୁମାନଙ୍କର ବାର୍ଥଡେ ଗୋଟିଏ ଜାଗାରେ ସେଲିବ୍ରେସନ ହେଉଛି ଏବଂ ଶ୍ରେୟାଙ୍କ ବାର୍ଥଡେ ମଧ୍ୟ ହ୍ୟୁମାନ ଭଲ ଭାବରେ ସେଲିବ୍ରେସନ କରୁଛନ୍ତି, ତାଙ୍କ ଝିଅର ବାର୍ଥଡେ ମଧ୍ୟ ସେଲିବ୍ରେସନ କରୁଛନ୍ତି। ପାଞ୍ଚ ବର୍ଷ ହେଲା ନିର୍ଯାତନା ଦିଆଯାଉଥିଲା ଏବଂ ଯେତେବେଳେ ନିର୍ଯାତନା ଅସହ୍ୟ ହେଲା ସେ ସେତେବେଳେ ଥାନାକୁ ଗଲେ, କିନ୍ତୁ ଦେବାଶିଷ ଅପେକ୍ଷା ରହିବ ସେ ପ୍ରେସମିଟ୍କୁ ଯେତେବେଳେ ଶ୍ରିୟା କିଛି ଖୁଲାସା କରିବା ପାଇଁ କହିଛନ୍ତି। କ'ଣ ସେ ଖୁଲାସା କରୁଛନ୍ତି, କ'ଣ ସେ କହୁଛନ୍ତି, କ'ଣ ତଥ୍ୟ ପ୍ରମାଣ ଦେଉଛନ୍ତି ହ୍ୟୁମାନଙ୍କ ବିରୁଦ୍ଧରେ, ତାଙ୍କ ପରିବାର ବିରୁଦ୍ଧରେ, ଆଉ କ'ଣ ସବୁ ନୂଆ ଅଭିଯୋଗ ଏ ପୁରା ଘଟଣାରେ ଯୋଡ଼ି ହେଉଛି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ।